ନମସ୍କାର। କିଛି ଅଙ୍ଗେ ନିଭା କଥା ଆପଣଙ୍କୁ କହିବାର ଥିଲା ସମସ୍ତଙ୍କୁ। ଆମେ ସବୁବେଳେ ଶୁଣି ଆସିଛେ ବା ପଢ଼ି ଆସିଛେ, ପରିବାର ହେଉଛି ଆମର ସବୁକିଛି। ପରିବାର ଛଡ଼ା ଆମେ ବଞ୍ଚିପାରିବାନି। ପରିବାର ହିଁ ଆମର ମୁଖ୍ୟ ସ୍ରୋତ। କିନ୍ତୁ ବର୍ତ୍ତମାନ ଯୁଗରେ ଦେଖିବାକୁ ମିଳୁଛି ଯେ ପରିବାର ପାଇଁ ଆପଣ ଯେତେ କିଛି କରନ୍ତୁ, ସବୁ କିଛି କରନ୍ତୁ, ଆପଣ ଜୀବନଟା ପୂରାପୂରି ଜଳାଞ୍ଜଳି ଦେଇଦିଅନ୍ତୁ, କିନ୍ତୁ ଯେତେବେଳେ ପରିବାରର ସ୍ୱାର୍ଥ ଆପଣଙ୍କ ପ୍ରତି ସରିଯିବ ଏବଂ ସେ ଆପଣଙ୍କଠୁ ସବୁ କିଛି ହାସଲ କରିନେବେ, ସମସ୍ତେ ବାହାସାହା ହେଇଯିବେ, ସେଟେଲ୍ ହେଇଯିବେ, ଚାକିରି ବାକିରି କରିବେ, ଘର ସଂସାର କରିବେ ଏବଂ ଆପଣ ଏକୁଟିଆ ରହିଯିବେ, ସେତେବେଳେ ସେଇ ପରିବାରର ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବେ, ତୁ କ'ଣ କରିଥିଲୁ? ତୋର ଏ ଘରେ ଅଧିକାର କ'ଣ? ତୁ କିଏ? ସେ ସମସ୍ତଙ୍କୁ ଆଜ୍ଞା ଅଚିହ୍ନା ଘଟିଯିବ। କେହି ଚିହ୍ନି ପାରିବେନି ଆପଣ ତାଙ୍କର କ'ଣ। ସେ ଭାଇ ବି ଭଉଣୀକି ଚିହ୍ନି ପାରିବନି, ସେ ବାପା ବି ସେ ଝିଅକୁ ଚିହ୍ନି ପାରିବନି। ଏଇଆ ହେଉଛି ବର୍ତ୍ତମାନ ପରିସ୍ଥିତିର କଥା।